শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ ভাগবତ ଦଶମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶୀ ଯଜ୍ଞଶାଳା। ବିପ୍ର ପତ୍ନୀଙ୍କୁ ଦୟା କଲେ। ଏହା ବର୍ଣ୍ଣନ 24ରେ। ଶ୍ରୀ ଶୁକ ଉବାଚ। ପରୀକ୍ଷ ମୁଖ ଚାହିଁ ମୁନି, କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣଙ୍କୁ ଅନାଇ, ବୋଲନ୍ତି ଶିରେ କର ଦେଇ। ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି। ଆଣି ତ ନ ପାରିଲୁ ଅନ୍ନ, ରାତ୍ରହୁଁ କଲ ବେଣୁ ସ୍ୱନ। ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ। ବାଳକ ବୋଲ ଶୁଣି ହରି, ମନେ ଚିନ୍ତିଲେ ବିପ୍ର ନାରୀ। ଅନେକ ଜନ୍ମେ ପୁଣ୍ୟ ଦାହି, ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ। ତାହାଙ୍କୁ ନିସ୍ତାରିବି ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଯେ ଦିଶଇ ଧୂମ୍ର ବର୍ଣ୍ଣ, ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ରହି, ତହିଁକି ଯାଅ ବେଗ ହୋଇ। ବିଚାରି ବେଦ ବ୍ରହ୍ମ ଦୀକ୍ଷା, ଯଜ୍ଞେ କରନ୍ତି ସ୍ୱର୍ଗ ବାଞ୍ଛା। ଧନ ବସନ ଅନ୍ନ ଭୋଜା, ଅତିଥି କରୁଥାନ୍ତି ପୂଜା। ଅତିଥି ମତେ ତୁମ୍ଭେ ଯାଅ, ମୋର ମାଗିଲା ବୋଲି କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ, ଯଜ୍ଞେ ମିଳିଲେ ପୋଏ ଯାଇ। କପାଳେ ଦେଇବେନି କର, ନ ମିଳେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ, କହନ୍ତି ବିପ୍ରଙ୍କୁ ଅନାଇ। ଶୁଣିମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ତଳେ ରହି, ଆମ୍ଭଙ୍କୁ ଦେଲେ ପଠିଆଇ। ଅନ୍ନ ପୁଡ଼ାଏ ସ୍ୱାମୀ ଦେବ, ଭୁଞ୍ଜିବେ ଶ୍ରୀରାମ ମାଧବ। ଘରୁ ଆଣନ୍ତି ପ୍ରତିଦିନି, ବନେ ଭୁଞ୍ଜନ୍ତି ତୋଷ ମନି। ରାତ୍ରହୁଁ ବନେ ଆଗ ସରି, ଆଜ ସେ ହୋଇଲେ ପାଶୋରି। ଏଠାକୁ ଦୂର ଗୋପପୁର, ଯିବାକୁ ହୋଇବ ଉଛୁର। ଆମ୍ଭଙ୍କୁ କୃଷ୍ଣ ଏଥେ ପେଶି, ବୃକ୍ଷର ମୂଳେ ଛନ୍ତି ବସି। ତାହାଙ୍କୁ ଯେବେ କର ସ୍ନେହ, ଅନ୍ନ ପୁଡ଼ାଏ ତୁମ୍ଭେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜି ବାଜୁକତ। ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ। ହରିର ମାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣ୍ୟ ଲୋଡ଼ି। ମନ ବୁଡ଼ାଇଛନ୍ତି ଯଜ୍ଞେ, ବ୍ରାହ୍ମଣ ଜନର ସ୍ୱଭାବେ। ଯେ ହରି ଦେଶ କାଳ ପାତ୍ର, ଦ୍ୱିଜାତି ଧର୍ମ ଦୈବତ। ଯଜ୍ଞ ଭୋକତା ଆଦି କରି, ସର୍ବସମ୍ପଦ ନର ହରି। ପରମ ବ୍ରହ୍ମ ନ ଚିହ୍ନିଲେ, ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବା ନ ଦେବା ନ ବୋଇଲେ, ଗୋପାଳେ ନିରାଶ ହୋଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ, ପୁଣି ମିଳିଲେ କୃଷ୍ଣ ପାଖେ। ବୋଲନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ।
ତୋ କଥା ଶୁଣି ନ ଶୁଣିଲେ ଦେବା ନ ବୋଇଲେ ଆମ୍ଭେ ହଇଲୁ ଦୁଃଖ ପାଇ ଶୁଣି ହସନ୍ତି ବେନି ଭାଇ ବୋଲନ୍ତି ଶୁଣ ଗୋପ ପୋଏ ଯାଅ ବ୍ରାହ୍ମଣ ଘର ଯାଏ ବ୍ରାହ୍ମଣୀ ମାନେ ଛନ୍ତି ଘରେ ସେ ମତେ ଜାଣନ୍ତି ଅନ୍ତରେ ମୋ ଭାବ ନିତ୍ୟ ସେ ଚିନ୍ତନ୍ତି ମୋହର ଦର୍ଶନ ଇଛନ୍ତି ତାହାଙ୍କୁ ଅନ୍ନ ମାଗ ଯାଇ ଭୁଞ୍ଜିବା ଉଦର ପୁରାଇ ବାଳକେ ଦୟା ସେ କରନ୍ତି ଅତିଥି ପୂଜା ସେ ଜାଣନ୍ତି ନାନା ବ୍ୟଞ୍ଜନ ଆଣି ଦେବେ ବାହୁଡ଼ି ଯାଅ ତୁମ୍ଭେ ଗୋବିନ୍ଦ ଆଜ୍ଞା ଘେନି ଶିରେ ପୋଏ ମିଳିଲେ ବିପ୍ର ଘରେ ବ୍ରାହ୍ମଣୀ ମାନେ ଛନ୍ତି ବସି ଅଳକ ତିଳକ ପ୍ରକାଶୀ ସ୍ତ୍ରୀ ସ୍ୱଭାବେ ଅଳଙ୍କାର ମଙ୍ଗଳ ନାଦେ ଗୀତ ସ୍ୱର କୃଷ୍ଣର ନାମ ତୁଣ୍ଡେ ଗାଇ ପୋଏ ମିଳିଲେ ଆଗେ ଯାଇ ଚରଣେ ଗଡ଼ ଘାଲି ଶୋଇ ବୋଲନ୍ତି ଶିରେ କର ଦେଇ ଶୁଣି ମା ସାବଧାନେ ମାଏ ଆମ୍ଭେ ସକଳ ଗୋପ ପୁଇ ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ ক্ষুধা নলে দুঃখ শ্রমে বিজয় অশোক বিপিনে আম্ভଙ୍କୁ রাইবেনি ভাই এথকু দেলে পঠিয়াই অন্নপূড়ায়ে মায়ে দেব ভুঞ্জিবে শ্রীরাম মাধব বহন দিয় মায়ে অন্ন তেবে সে পাইবে জীবন আম্ভর দেখু অচ দেহ দেবা ন দেবা বেগে কহ শুনি হরস বিপ্র নারী সকল চর চাপা সরি আনন্দে পুলকিত হই নয়নু অশ্রু জল বহি কৃষ্ণর নাম জপুছন্তি ফিটিলা ভব বন্ধ ভ্রান্তি তক্ষণে সূচিমন্ত হই ঘরে পশিলে নারী যাই অন্ন ব্যঞ্জন ষড় রসে আনন্দে বাঢ়িলে বিশেষে বিবিধ পাত্রে অন্ন ঘেনি বাহার হইলে কামিনী আনন্দে দেলে হুড়হুড়ি যেসনে সমুদ্র বুছুড়ি সম্পদ তুচ্ছ প্রায় করি একবারকে আগ সরি বিপ্রে যে যজ্ঞশালে থিলে গোড়াই আগে ওগাଳିলে ବୋଲନ୍ତି କୋପ ଭର ହୋଇ ତୁମ୍ଭଙ୍କୁ ବାଇକେ କରଇ ଗୋପାଳେ ବନେ ବେଣୁ ବାଇ ବୁଲନ୍ତି ଗାଈଙ୍କି ଚରାଇ ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ ଭଲେ ବାହୁଡ଼ି ଯାଅ ଘର ଗଉଡ଼େ ବନେ ବଳିଆର ବ୍ରାହ୍ମଣୀ ନ ଶୁଣିଲେ ତାହା କୃଷ୍ଣଙ୍କୁ ବଳିଛି ଉତ୍ସାହ ଗହଳେ ଗଲେ ପେଲା ପେଲି ସ୍ୱାମୀଙ୍କି ପକାଇଲେ ଠେଲି ସମୁଦ୍ରେ ଆସନ୍ତେ ଲହରୀ ତା ବାଲି ବନ୍ଧ କିନି ବାରି ବ୍ରାହ୍ମଣେ ଧରି ନ ପାରିଲେ ଯଜ୍ଞଶାଳାକୁ ବାହୁଡ଼ିଲେ ଏକ ବ୍ରାହ୍ମଣୀ କ୍ଷୀଣ ଦେହି ଗହଳେ ନ ପାରିଲେ ଯାଇ ଦରିଦ୍ରପଣେ ଦୁଃଖ ପାଇ ଅନ୍ନବସନ ନ ମିଳଇ କୃଷ୍ଣଙ୍କୁ ନ ଜାଣଇ ଆନ ମନ ବଚନେ ନିତ୍ୟ ଧ୍ୟାନ ଅନେକ ଜନ୍ମେ ଦୁଃଖ ପାଇ ତାହା ଜାଣନ୍ତି ଭାବଗ୍ରାହୀ ତାହାର ସ୍ୱାମୀ ଧରି କରେ ନେଇ ବାନ୍ଧିଲା ନିଜ ଘରେ ଦ୍ୱାରେ କବାଟ ଗଲା କିଳି
ଯଜ୍ଞର ସ୍ଥାନେ ଯାଇ ମିଳି ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ। କୃଷ୍ଣ ଚରଣେ ଦେଇ ଚିତ ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀ ମାନେ ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ମେଳେ କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ କଟିଏ ପୀତ ଯେ ବସନ। କଙ୍କଣ କୁଣ୍ଡଳ ବିରାଜେ ରୂପେ କୋଟିଏ କାମ ଗଞ୍ଜେ। ରଙ୍ଗ ମୃତ୍ତିକା ଦେହେ ବୋଳି ମୟୂର ପୁଚ୍ଛ ଗୁଞ୍ଜମାଳି। ଆମ୍ବ ବଉଳ ରଙ୍ଗ ଡାଳ ହୃଦେ ଲମ୍ବଇ ବନମାଳ। ପାଦେ କଠାଉ ରଙ୍ଗ ସାର ସୁଦାମ କନ୍ଧେ ଦେଇ କର। ଦକ୍ଷିଣ କରେ ପଦ୍ମ ଘେନି ଧୀରେ ଘୁରାନ୍ତି ଅନ୍ତର୍ଯାମୀ। କର୍ଣ୍ଣଳେ ନୀଳ ଯେ ଉତ୍ପଳ ସୁନ୍ଦର ଅଳକା କପୋଳ। ଯେସନେ ନଟବର ବେଶ ରଙ୍ଗ ଅଧରେ ମନ୍ଦହାସ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଦେହ ତିନ୍ତିଲା ଅଶ୍ରୁ ଜଳେ ଅନ୍ନ ଥୋଇଲେ କାଖୁ ତଳେ। ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନଳ ଦକ୍ଷିଣ ପତଙ୍ଗ ଯେସନେ ହନ୍ତି ଉଦବେଗ। ବୋଲନ୍ତି କରି ବାଗ କୋଳ ଜୀବନ ହୋଇବ ସୁଫଳ। ଥୋକେ ବୋଲନ୍ତି ଏ ନୁହଁଇ ବ୍ରାହ୍ମଣେ ନ ଦେବେଟି ଯାଇ। ପର ପୁରୁଷ କୋଳ କରି ବିପ୍ରେ ଦଣ୍ଡିବେ ଘରେ ଗଲେ। ଏମନ୍ତ ବିଚାରନ୍ତି ରହି କୃଷ୍ଣ ବଦନେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ ପଞ୍ଚ ପୁରାଣ କଣ୍ଠାଗ୍ରତ। ଚକ୍ଷୁ ବୁଝିଲେ ଭାବ ଭରେ କୃଷ୍ଣଙ୍କୁ ଦେଖିଲେ ଭିତରେ। ହୃଦୟ ଦେଖି ନାରାୟଣ ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ ଜନ୍ମ ମରଣ ଆଦି କରି। ଜ୍ଞାନକୁ ପାଇ ଦିନେ ଦିନେ ତାପ ଛାଡ଼ନ୍ତି ଯେହ୍ନେ ଜନେ। ପୁଣି ତକ୍ଷଣେ ଚକ୍ଷୁ ଫେଇ ଦେଖିଲେ ପ୍ରଭୁ ଭାବଗ୍ରାହୀ। ଚିତ୍ର ପ୍ରତିମା ପ୍ରାୟ ହୋଇ ମନ ବୁଡ଼ିଲା କୃଷ୍ଣ ତହିଁ। ଜାଣିଲେ ପ୍ରଭୁ ଭଗବାନ ବୋଲନ୍ତି ମଧୁର ବଚନ। ଭଲେ ଅଇଲ ଟିକି ପଥେ ମୋରୂପ ଦେଖିବା ନିମନ୍ତେ। ଆସ ଗୋ ବିପ୍ର ନାରୀ ଗଣ ନମଇ ତୁମ୍ଭର ଚରଣ। ତୁମ୍ଭ ଚରଣ ରେଣୁ ଶିରେ ଘେନି ସଂସାରୁ ପ୍ରାଣୀ ତରେ। ବସ ଏ ବୃକ୍ଷ ତଳେ ଆଇ ମୋତେ ଅଇଲ ଅନ୍ନ ଦେଇ। ଆଗ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ତୁମ୍ଭଙ୍କୁ କି କରିବୁ ସେବା ବିଚାରି ମୋତେ ଆଜ୍ଞା ଦେବା। ପଣ୍ଡିତେ ଆତ୍ମଜ୍ଞାନ ପାଇ ଧ୍ୟାନେ ଚିନ୍ତନ୍ତି ମୋର ଦେହି। ତୁମ୍ଭର ସ୍ୱାମୀ ସେବା ପ୍ରାୟ ଜ୍ଞାନୀ କରନ୍ତି ମୋତେ ଲଏ। ଏବେ ଦେଖିଲ ମୋ ଶରୀର ନିଜ ମନ୍ଦିରେ ବିଜେ କର। ତୁମ୍ଭର ସ୍ୱାମୀ ପାଦେ ସେବ ତେବେ ଏ ସଂସାରୁ ତରିବ। ବେଗେ ଘରକୁ ଯାଅ ଆଇ ପୂର୍ଣ୍ଣ ଆହୁତି ବେଳ ହୋଇ। ତୁମ୍ଭଙ୍କୁ ଘେନି ବିପ୍ରବରେ ପୁଣ୍ୟ ସାଧିବେ ନିଜ ଘରେ। ଶୁଣି ଗୋବିନ୍ଦ ମୁଖୁ ବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ। ଭୋନାଥ କମଳ ଲୋଚନ ଅଶେଷ ଦୁଃଖ ବିମୋଚନ।
ତୋହର ଆଦି ଅନ୍ତ ନାହିଁ, ଏମନ୍ତ ବୋଲ କାହିଁ ପାଇଁ। ଆମ୍ଭେ ଛେଦିଲୁ ମୋହ ପାସି, ଅଭୟ ପାଦ ତଳେ ଆସି। ତୋହର ଚରଣ ତୁଳସୀ, କବରୀ ଭାରେ ଥିବୁ ଖୋସି। ଖଟିବୁ ପାଦ ପଦ୍ମ ତଳେ, ଅନେକ ଜନ୍ମ ପୁଣ୍ୟ ଥିଲେ। ସ୍ୱାମୀ ତନୟ ବନ୍ଧୁ ଗୁରୁ, ତେଜିଲୁ ତୋହର କୃପାରୁ। ଅଷ୍ଟାଙ୍ଗ ଯୋଗ ଲୟେ ବସି, ତୋରୂପ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ, ଭୋନାତ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ପଞ୍ଚିବୁ ତ ମୁଖ ନାହିଁ। ଏଠାରୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ। ବନ୍ଧୁ ପିୟର ପୁତ୍ର ପତି, ଏମାନେ ବୋଲିବେ ଅନୀତି। ସଂସାରେ ନ ବୋଲିବେ ଭଲ, ବିଚାରି କହ ଆଦି ମୂଳ। ଉଭୟ କୂଳ ନ ପାଇଲୁ, ଏବେ ନିଶ୍ଚୟ ନାଶ ଗଲୁ। କିସ କରିବୁ ଘରେ ଯାଇ, ତୋ ତହୁଁ ଅନ୍ୟ ଗତି ନାହିଁ। ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ। ମୋର ଚରଣେ ଚିତ ଦେଇ, ଚଣ୍ଡାଳ ଘରେ ଯେବେ ଥାଇ। ସଂସାର ତାର ପାଦେ ପୂଜେ, ଯେ ମୋର ନାମ ନିତ୍ୟ ଭଜେ। ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ, ଖଟିବେ ତୁମ୍ଭର ଚରଣେ। ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ। ମୋର ମହିମା ଶୁଣ ନାରୀ, ଯେ ମୋର ନିକଟେ ଆବୋରି। ମୋତେ ପାଇବା ଆସେ ଜଗି, ବିଘ୍ନେ ହୁଅନ୍ତି ଦୁଃଖ ଭାଗି। ମୋହର ଆଦି ଅନ୍ତ ନାହିଁ, ପ୍ରାଣୀ ପାଇବେ ମୋତେ କାହିଁ। ଯେ ମୋତେ ଦୂରେ ଥାଇ ଚିନ୍ତି, ସେ ମୋତେ ନିକଟେ ଦେଖନ୍ତି। ମନ ବଚନ ଦିଅନ୍ତି ମୋତେ, ମୁଁ ଥାଇ ତାଙ୍କ ହୃଦଗତେ। ଯାଅ ମନ୍ଦିରେ ବେଗେ ମାଏ, ଚିତ ନିବେଶ ମୋର ପାଏ। ସଂସାରେ ସୁଖ ଭୋଗ କରି, ଅନ୍ତେ ପାଇବ ମୋର ପୁରୀ। ମୋହର ପାଦେ ଚିତ ଥାଉ, ମୋ ନାମ ଧରି ଦିନ ଯାଉ। একথা শুনি বিপ্র নারী, কৃষ্ণ বচন চিত ধরি। হরস বিস্ময়ে আরত, এবে হো শুণ নরনাথ। কৃষ্ণ বচনে ছাড়ি ভ্রান্তি, পাদে পড়িলে বিপ্রসতি। চরণ রেণু ঘেনি শিরে, ব্রাহ্মণী গলে নিজ পুরে। কৃষ্ণর পাদে মন দেই, আনন্দ কে পারিব কহি। মঙ্গল হুଳ হুଳି নাদে, কর নিবেশী কান্ধে কান্ধে। মঙ্গল নাদে গীত গাই, নাচନ୍ତି কৃষ্ণ ভাব বহি। রাজন শুণ পরিমাণী, মন্দিরে থিলা যে ব্রাহ্মণী। শুনি না হুଳ হুଳି ନାଦ, ବ୍ରାହ୍ମଣ ନାରୀଙ୍କ ଆନନ୍ଦ। ଆତ୍ମାକୁ କହେ ରୋଷ ବହି, ନିର୍ଲଜ ଅଛୁ କାହିଁ ପାଇଁ। ତୁଚ୍ଛାର ଅତ୍ୟନ୍ତ ପାତକୀ, ଗୋବିନ୍ଦ ନ ପାରିଲୁ ଦେଖି। ଯାହାର ନାମ ହୃଦେ ଧରି, ଶଙ୍କର ନିତ୍ୟ ବ୍ରହ୍ମଚାରୀ। ତୁଚ୍ଛାର ଅଟୁ ବଡ଼ ହୀନ, ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ। କୃଷ୍ଣଙ୍କୁ ଦେଖିଲେ ନୟନେ, ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ। କିସ ପାଇବୁ ମୋ ଶରୀରେ, ଦରିଦ୍ର ଦୁଃଖୀ ନିରନ୍ତରେ। ହା କୃଷ୍ଣ ପରମ ମଙ୍ଗଳ, ଦାସ ବତ୍ସଳ ଦାମୋଦର। ମୁଛାର କୋଟିକେ ଅନ୍ତର, କାହିଁ ପାଇବି ତୋ ପୟର।
ମୁଣ୍ଡ ମାଇଲା ସ୍ତମ୍ଭେ ନେଇ ପ୍ରାଣ ଛାଡ଼ିଲା ନିଜ ଦେହି କୃଷ୍ଣର ପାଦେ ମନ ଦେଲା ତୁଣ୍ଡରେ ନାମ ଉଚ୍ଚାରିଲା ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ଭୁଞ୍ଜିଲେ ଦେବରାଏ ବ୍ରାହ୍ମଣୀ ନିଜ ନାରୀ ଚାହିଁ ତୋଷ ହୋଇଲେ ଯଜ୍ଞ ଦାହି ଏମନ୍ତ ଲୀଳା ବନମାଳି ଗୋପୀ ଗୋପାଳ ମଧ୍ୟେ କେଳି ଅନନ୍ତ ପ୍ରଭୁ ଆଦି ମୂଳ ଗୋପେ ମିଳିଲେ ବାଳ ମେଳ ବ୍ରାହ୍ମଣେ ନିଜ ନାରୀ ଦେଖି କୃଷ୍ଣର ଭାବ ଉପଲକ୍ଷୀ ବେଦ ପୁରାଣେ ପରିମାଣି ନିଶ୍ଚୟ ଜାଣିଲେ ଚକ୍ରପାଣି ଭକତି ଦେଖି ନାରୀଙ୍କର ଚିତେ ହୋଇଲେ ଖେଦ ଭର ବୋଲନ୍ତି ଆତ୍ମନିନ୍ଦା କରି ଜଣ ଜଣକେ ନାମ ଧରି ହରିଙ୍କି କଲୁ ଅପରାଧ ଧିକ ଆମ୍ଭର ବ୍ରହ୍ମପଦ ବେଦ ପୁରାଣ ଯେତେ ପଢ଼ୁ ଧିକ ଆମ୍ଭର ଆତ୍ମା ପୋଡ଼ୁ ବେଦ ପୁରାଣ କ୍ରିୟା ଲଇ ଯେ ହରି ଭାବ ନ ଜାଣଇ ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୁଏ ଭ୍ରମ କୃଷ୍ଣର ମାୟା ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର ଜଗତ ଗୁରୁ ପଣେ ଥାଇ ବ୍ରାହ୍ମଣ ନାମ ଆମ୍ଭେ ବହି ନାରୀଙ୍କି ନୋହିଲୁ ଭାଜନ ଏହାଙ୍କ ନାହିଁ ନିତ୍ୟ କର୍ମ କେମନ୍ତେ କୃଷ୍ଣକୁ ଜାଣିଲେ ପୂର୍ବେ କେତେ ତପ କଲେ ଦେଖ ଆମ୍ଭର କର୍ମ ଫଳ ଅନ୍ନ ମାଗିଲେ ଆଦି ମୂଳ ଯଜ୍ଞେ ପୂଜି ପୂଜାର ପାଦ ପ୍ରତ୍ୟକ୍ଷ ମିଳିଲେ ଗୋବିନ୍ଦ ତାହାକୁ ନ ଜାଣିଲୁ ମୋହେ ଜୀବନ ଅଛି କିମ୍ପା ଦେହେ ସେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦୈବତ ବିପ୍ର ନଳ ଦେବଗଣ ଯଜ୍ଞ କରତା ଯଜମାନ ସକଳ ପ୍ରଭୁ ଭଗବାନ ନ ଜାଣି ହୋଇଲୁ ଅଜ୍ଞାନ କମଳା ଥାଇ ପାଦ ତଳେ ବଦନ ନିରୂପି ନିଶ୍ଚଳେ ଚଞ୍ଚଳା ଦୋଷ ଛାଡ଼ି ସେ ବି ଭାବି ନ ପାଇଲା ସାଧବି ଅନାଦି ପ୍ରଭୁ ଯୋଗେଶ୍ୱର ଗୁପତେ ଅଛି ନନ୍ଦ ଘର ଜାଣି ନ ପାରିଲୁ ସକଳେ କୃଷ୍ଣର ମାୟା ଯୋଗ ବଳେ ତାହାର ମାୟା ଚକ୍ରେ ଭ୍ରମୀ ଆମ୍ଭେ ହୋଇଲୁ ନିତ୍ୟ କର୍ମୀ ଅନେକ କଲୁ ଅପରାଧ ତ୍ରାହି କରିବା ପଦ୍ମନାଭ ଏମନ୍ତ ବୋଲି ଗୋଡ଼ାଇଲେ ବନେ ଅନେକ ଦୂର ଗଲେ କୃଷ୍ଣ ନ ଦେଖି ବୃନ୍ଦାବନେ ବ୍ରାହ୍ମଣେ ବିଚାରନ୍ତି ମନେ ଗୋବିନ୍ଦ ଅଛନ୍ତି ନନ୍ଦ ଘରେ ଜାତ ହୋଇଲେ ମଧୁପୁରେ ଆମ୍ଭେ ନ ଯିବା ଗୋପପୁର ନ ପୁଣ ଜାଣେ କଂସାସୁର ମଥୁରା ଯେତେବେଳେ ଯିବେ କୃଷ୍ଣ କଂସକୁ ସଂହାରିବେ କୃଷ୍ଣେ ଦେଖିବା ରାମ ତୁଲେ ଏମନ୍ତ ବୋଲି ବାହୁଡ଼ିଲେ କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ ସୁଜନେ ଶୁଣ ଶ୍ରୁତି ଦ୍ୱାରେ ନବୁଡ଼ ସଂସାର ସାଗରେ ସକଳ ଜୀବ ଦେହେ ଥାଇ ଭ୍ରମ କରାନ୍ତି ଭାବଗ୍ରାହୀ ତାହାର ନାମ ଉଚ୍ଚାରିଲେ ଭ୍ରମ ନ ଥାଇ ଆତ୍ମା ତୁଲେ
କହିଲି ପରମ ତତ୍ଵ କୃଷ୍ଣ ସେବକ ବଳବନ୍ତ ରେ ମନ କୃଷ୍ଣ ଆଶ୍ରେ କର ସର୍ବ ଆପଦ ହେବ ଦୂର।